ତାଙ୍କୁ ଡାକ ନାଁ ହେଉଛି ବାବୁ ବୋଲି ସମସ୍ତେ ଜାଣନ୍ତି। ମୁଁ ତାଙ୍କୁ ଆମର ଭିତରକନିକା ୟୁଟ୍ୟୁବ ତରଫରୁ ଅଭିନନ୍ଦନ ଜଣାଉଛି। ଜଣେ ମାଟିର ମଣିଷ ଏବଂ ଜଣେ ଭଲ ମଣିଷ, ଜଣେ ବିପ୍ଳବୀ ମଣିଷ। ତାଙ୍କ ଜୀବନ କାଳ ଭିତରେ ପ୍ରଦ୍ୟୁମ୍ନ କିଶୋର ସାହୁ ତାଙ୍କ ଜୀବନର ଲକ୍ଷ୍ୟ ନୁହଁ ଯେ ବହୁତ ଜମିବାଡ଼ି କରିବା, କୋଠା କରିବା, ସମ୍ପତ୍ତି କରିବା, ଜୀବନକୁ ବିତେଇବା, ତାର ତାହା ତାଙ୍କର କୌଣସି ପ୍ରକାର ଲକ୍ଷ୍ୟ ନୁହଁ। ତାଙ୍କର ଲକ୍ଷ୍ୟ ହେଉଛି ତାଙ୍କର ପ୍ରାଣୀମାନଙ୍କ ପ୍ରତି ଦୟା। କୁକୁର, ବିଲେଇ, ଷଣ୍ଢ, ବଳଦ ଯେତେ ସବୁ ରହିଲେ, ତାଙ୍କ ପ୍ରତି ସେ ଅତ୍ୟନ୍ତ ଅନୁକମ୍ପା ଦେଖାନ୍ତି ଏବଂ ଏଇଟା ତାଙ୍କର 10-15 ବର୍ଷ ଧରି ଏଇ କାର୍ଯ୍ୟ ସେ କରିଆସୁଛନ୍ତି। କେବେ କେବେ ମଧ୍ୟ ସେ ପାଗଳ, ପାଗିଳୀ, ବାବା, ମାତା ଏମାନଙ୍କ ପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ଶ୍ରଦ୍ଧା ଏବଂ ଯଥେଷ୍ଟ ସମ୍ମାନ ମଧ୍ୟ ଥାଏ। ପ୍ରଦ୍ୟୁମ୍ନ କିଶୋର ସାହୁ ତାଙ୍କ ରୋଜଗାରରୁ କିଛି କୁକୁଡ଼ା ସେ ରଖିକିରି ବେପାର ଜୀବନ ଏମିତି କୁକୁଡ଼ା କିଛି ଆଣିକିରି ଚାଷ, ମାନେ ତାକୁ ବେପାର କରି ତାଙ୍କ ଜୀବନ, ତାଙ୍କ ଜୀବିକା ବଞ୍ଚେଇଥିଲେ, ସଂଘର୍ଷ କରି ବଞ୍ଚେଇଥିଲେ ଏବଂ ଆଜି ସେ ସଂଘର୍ଷର ଶେଷ ଷ୍ଟେଜରେ ପହଞ୍ଚିଛନ୍ତି। ଆଉ ତାଙ୍କର ସବୁଠାରୁ ଭଲ ଗୁଣ ହେଉଛି ଯେ ସେ ଅସଂଖ୍ୟ, ଏବେ ମଧ୍ୟ ବହୁତ କୁକୁର, ମାନେ କରୋନା ସମୟରେ ଯେତେବେଳେ ପୃଥିବୀ ଆତଙ୍କିତ, ଯେତେବେଳେ ଲୋକ ଖାଇବା ପାଇଁ ପାଉନଥିଲେ, ଅସୁବିଧା ରହୁଥିଲେ, ସେତେବେଳେ ତାଙ୍କ ପଇସାକୁ ସେ ସବୁ, ମାନେ ପ୍ରାୟ ପଇସା ସେ କୁକୁରମାନଙ୍କ ପ୍ରତି, ପଶୁପକ୍ଷୀମାନଙ୍କ ପ୍ରତି ଖର୍ଚ୍ଚ କରନ୍ତି ଏବଂ ତାଙ୍କୁ ଶ୍ରଦ୍ଧାରେ ରଖନ୍ତି ଏବଂ ନିଜ ଜୀବନ ଭିତରେ ସେ ରଖନ୍ତି। ସେଥିପାଇଁ ଆମେ ତାଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛୁ। ମୁଁ ତାଙ୍କୁ ବର୍ତ୍ତମାନ କେତୋଟି ପ୍ରଶ୍ନ ପଚାରିବି, ସେ ତାର ଉତ୍ତର ଦେବା ପାଇଁ ମୁଁ ନିବେଦନ କରିବି। ଯୋଉ କରିଛନ୍ତି, ଯୋଉ ଏଠି ଯୋଉ କୁକୁର ରଖିଛନ୍ତି, ଇ ଆପଣଙ୍କୁ କେମିତି ଲାଗେ? ମୋତେ ଭଲ ଲାଗେ ସେମାନଙ୍କ ସେବା କରିବା, ସେମାନଙ୍କ ଖାଇବାକୁ ଦେବା କି ସେମାନଙ୍କ ସହିତ ମିଳିମିଶିବା। ସିଏ ମୋର ଆତ୍ମୀୟ ଭଳିଆ। ତା ଛଡ଼ା ଗୋଟେ ସମ୍ପର୍କ ସେମାନଙ୍କ ସହିତ ବଢ଼ିଯାଇଛି ଆଉ ଗୋଟେ ଆତ୍ମୀୟତା ବଢ଼ିଯାଇଛି ସେମାନଙ୍କୁ। ମୋତେ ଭଲ ଲାଗେ ସେମାନଙ୍କୁ ଖାଇବାକୁ ଦେବା କି ପାଗଳା ପାଗଳି, ଷଣ୍ଢ ଫଣ୍ଡ ଏସବୁ ଆସିଲେ ମୁଁ କିଛି ପଇସା ସେମାନଙ୍କ ବିଷୟରେ ସକାଳୁ ସକାଳୁ ଛାଡ଼ିଦିଏ। ଏଇ ଯୋଉ ଆପଣ ମାନେ ଆପଣ ବର୍ତ୍ତମାନ ଆପଣ ପିଲାମାନଙ୍କ ପରି, ଆପଣଙ୍କ ନିଜ ପିଲାମାନଙ୍କ ପରି ଆପଣ ଏମାନଙ୍କୁ ସେବା କରୁଛନ୍ତି, ଏମିତିକି ଆପଣଙ୍କୁ କୌଣସି ବିପଦ ଆପଦରେ ସେମାନେ ସାହାଯ୍ୟ କରିଛନ୍ତି କି? ବହୁତ ବିପଦ ଆପଦରେ ସାହାଯ୍ୟ କରିଛନ୍ତି। ଏଇଠି ଯୋଉଠି ରହିଛି ମୁଁ, ଏଥିରେ ଘଞ୍ଚ ଜଙ୍ଗଲ ଭଳିଆ ଅରଣ୍ୟ ଜାଗା, ସେଥିରେ ସାପ ବହୁତ, ତମ୍ପ ସାପ ଘରେ ପଶୁଛନ୍ତି। ସେମାନେ ମୋତେ ତା ଦେହରୁ ବି ରକ୍ଷା କରିଛନ୍ତି। ଆଉ ନିରଳା ପାଇଲେ ମୁଁ ସେମାନଙ୍କ ସହିତ ଦୁଃଖ ସୁଖ ବି ହୁଏ। ରାତିରେ ଶୋଇଲା ବେଳେ ମୁଁ ତାଙ୍କୁ ଆଉଁସିକିରି ପାଖରେ ଶୁଆଏ। କିଛି କଥା ତାଙ୍କର, ମୋ ଖଟ ତଳେ ନିଶ୍ଚୟ ଦୁଇଟା ତିନିଟା କୁକୁର ଶୋଇଥିବେ, ବାହାରେ ବି ଶୋଇଥିବେ। ମୁଁ ସେମାନଙ୍କ ସହିତ ଆତ୍ମୀୟତା ସହିତ କଥାବାର୍ତ୍ତା କରେ ଯେ ମୁଁ ମୋ ଦୁଃଖ ଯାକ ମୁଁ ତାଙ୍କୁ କହେ। ସେ ଠାକୁର ନ ଶୁଣନ୍ତି, କିନ୍ତୁ ସେମାନେ ଶୁଣନ୍ତି। ଆଉ ଆଖିରୁ ଲୁହ ଗଡ଼ି ବହୁତ ଥର ଆଖିରୁ ମତେ ଲୁହ ପୋଛିଦେଲା ଭଳିଆ ସେ କାମ କରିଛନ୍ତି। ମତେ ଭଲ ଲାଗେ ଯେ ଜୀବନ ସହିତ, ପ୍ରଦ୍ୟୁମ୍ନ ବାବୁଙ୍କ ଜୀବନ ସହିତ ମିଶି ଯାଇଥିବା ସେଇ କୁକୁର ଯୋଉମାନେ ତାଙ୍କୁ ଏତେ ଶ୍ରଦ୍ଧା କରନ୍ତି। ଆଚ୍ଛା, ଆପଣ ପିଲାମାନଙ୍କ ଦେହ ଖରାପ ହେଲେ ଆପଣ ମେଡିସିନ ଆଣିକି ତାଙ୍କ ସେବା କରନ୍ତି। ସେମାନଙ୍କ ଦେହ ଖରାପ ହେଲେ ଆପଣ କଣ ମୁଁ କରନ୍ତି? ବହୁତ ଔଷଧ ପତ୍ର ଆଣି ତାଙ୍କ ପାଇଁ ରଖିଛି, ଏବେ ବି ଦଉଛି। ଦରକାର ପଡ଼ିଲେ ଖଣ୍ଡିଆ ଖାବରା ହେଲେ ମୁଁ ତାଙ୍କୁ ଔଷଧ ଦିଏ। କିଏ ବାଡ଼ାନ୍ତି, କିଏ ନିଆଁ ଧରିକି ନିଆଁ ଭଳିଆ ପକାନ୍ତି, ଟେକା ପକାନ୍ତି, କିନ୍ତୁ ଆପଣ ଯୋଉ ଏଠି କୁକୁର ରଖିଛନ୍ତି, ଏଇ ଯୋଉ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଆଉ କେମିତି ଗ୍ରହଣ କରନ୍ତି? ବହୁତ ଘୃଣା କରନ୍ତି। କେତେ କିଏ ବିଗିଡ଼ା ବିଗିଡ଼ି କରନ୍ତି, କିଏ ଘୃଣା କରନ୍ତି। ସେମାନେ ଘୃଣା ଚକ୍ଷୁରେ ସେମାନେ କାହା ତ କାମୁଡ଼ି ଦିଅନ୍ତି କେବେ, କିନ୍ତୁ ବହୁତ କଥା ଥାନା ଫାନା ପର୍ଯ୍ୟନ୍ତ ଯାଇଛି। ରାତିରେ ଚୋର ଟଚର ଆସନ୍ତି, ସେମାନଙ୍କୁ ଦେଖି କୁକୁର ଭୁକେ। ଭୁକିଲେ ବି ମୋ ସାଇକେଲ ଫାଇକେଲ ବାହାରେ ରହେ। ମୁଁ ତାଙ୍କ ପାଇଁ ଘରର ଚାବି ବି ପକାଏନି, ଖୋଲା ରହୁଛି। ଏ କୁକୁରମାନେ ଅଛନ୍ତି, ସେ ମୋର ସିକ୍ୟୁରିଟି। କୁକୁର ଆପଣଙ୍କର ବହୁତ ଜଗୁଆଳି ଏବଂ ଆପଣଙ୍କର ପ୍ରିୟ, ଅତି ପ୍ରିୟତମ ହଉଛନ୍ତି କୁକୁରମାନେ। ଆଚ୍ଛା, ଆପଣ ଏଇ ବେଳେ ବେଳେ ଏଇ କୁକୁରମାନଙ୍କୁ ନେଇକରି ଆପଣ କଣ ଭାବନ୍ତି? ମୁଁ କୁକୁର ମାନେ ମୁଁ ଶେଷ ପର୍ଯ୍ୟନ୍ତ ମୁଁ ଦେଖୁଛି, ଯେପର୍ଯ୍ୟନ୍ତ ପାରିବି ସେ କୁକୁରମାନେ ସେବା କରିବି। ଆଉ ମୁଁ ଯୁଆଡ଼େ ଯାଏ, କେଉଁଠି ମେଡ଼ିକାଲ ଗଲି କି ଥାନାକୁ ଗଲି କି ବ୍ଲକକୁ ଗଲି, ତହସିଲଦାର ମୋ ପଛରେ ଗୋଡ଼େଇ ଗୋଡ଼େଇକି ଯିବି। ସବୁ ଯାକ କୁକୁର ଯିବି। ମୁଁ କେତେକ ଆବଦ୍ଧ ଭିତରେ ରଖିକିରି ଯାଏ, ନହେଲେ ମୋତେ କିଛି କାମ କରେଇଦେବେ ନା, ସବୁ ଯିବେ। ଆପଣ